ଯେ ସର୍ବେଶ୍ୱର ବେହୁରା ସବୁବେଳେ ପାଇଁ ସେ ଦୁର୍ନୀତି ବିରୋଧରେ ଲଢ଼ି ଆସୁଛନ୍ତି ନା, ପାହାଡ଼ ପାଖରୁ ଏଇ ନଦୀ ମାମୁଁ ଭଣଜା ନଦୀ ଯେଉଁ ବିସ୍ଫୋରଣ ଏଇ ଯେଉଁ ସାମଗ୍ରୀ ଜବତ ହେଲା ସେଥିରେ ମଧ୍ୟ ହେଉଛି ସର୍ବେଶ୍ୱର ବେହୁରା ତାକୁ ନେଇକି ଲୋକାୟତ NGT ସୁପ୍ରିମକୋର୍ଟ ଯେତିକି ଆମର ସବୁ ରହିଛି ଇଏ ସବୁ କେସ୍ ଆମର ଚାଲୁଛି, ସେ ସେଥିପାଇଁ ସବୁବେଳେ ପାଇଁ ତାଙ୍କ ଉପରେ ରାଗ, ତାଙ୍କରି ଉପରେ ସବୁବେଳେ ପାଇଁ ସେ ଆକ୍ସନ୍ ନେଉଛନ୍ତି ଇଏ, ଆଉ ତ କେହି ନାହାନ୍ତି ନା, ଆମର ଗୋଟିଏ ଲୋକ ହେଉଛି ଯାହାଫଳରେ କି ପ୍ରଣବ ବଳବନ୍ତ ରାୟ। ମୋ ସ୍ୱାମୀଙ୍କୁ ବୋମା ମାଡ଼ କରାଯିବା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ହେଲେ ପ୍ରଣବ ବଳବନ୍ତ ରାୟଙ୍କ ବିରୋଧରେ ଧର୍ମଶାଳା ପୋଲିସ ମାମଲା ରୁଜୁ କରୁନାହିଁ। ଏପରି ସାଂଘାତିକ ଅଭିଯୋଗ ଆଣି ପୋଲିସକୁ ଘେରିଛନ୍ତି RTI କର୍ମୀ ତଥା BJP ନେତା ସର୍ବେଶ୍ୱର ବେହୁରାଙ୍କ ପତ୍ନୀ ରିଲୁ ବେହେରା। ଆଉ ରିଲୁ ସିଧା ସିଧା ଅଭିଯୋଗ କରିଛନ୍ତି ପୋଲିସ ବିଧାୟକଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତକୁ ଦିଗହରା କରୁଛି। ବିଧାୟକଙ୍କ ବିରୋଧରେ ଏତଲା ଦାୟର ହୋଇଥିବା ସତ୍ତ୍ୱେ ପୋଲିସ ନିଜ ଏତଲା ଉପରେ ଗୁରୁତ୍ୱ ଦେଉଛି। ଆଉ ରିଲୁଙ୍କ ଅଭିଯୋଗ ପରେ ଧର୍ମଶାଳା ଥାନା ପୋଲିସର ଭୂମିକାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଆଉ ସିଧା ସିଧା ବିବାଦକୁ ଆସିଛନ୍ତି ଧର୍ମଶାଳା ଥାନା IAC ଓ SDPO। ଆଉ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର SP PR ରାହୁଲ। କାହିଁକି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତଦନ୍ତ ପୋଲିସର ଭୁକ୍ତ କରାଯାଉ ନାହିଁ? ପ୍ରଣବ ବଳବନ୍ତ ରାୟଙ୍କ ନାଁ ଏତଲାରୁ କାଟିବା ପାଇଁ କେଉଁଠୁ ପଡିଲା ଚାପ? କେଉଁ ଅଦୃଶ୍ୟ ଚାପ ଭାରି ହୋଇପଡିଛି ଧର୍ମଶାଳା ପୋଲିସ ଉପରେ? ଧର୍ମଶାଳା ପୋଲିସ ସାଧାରଣ ଜନତାଙ୍କର ନା BJD ବିଧାୟକଙ୍କର? ସାରା ରାଜ୍ୟରେ ଏପରି ଘଟଣା ଆଲୋଡ଼ନ ପରେ କଣ କରୁଛନ୍ତି ଜିଲ୍ଲାପାଳ ଓ SP? ଏପର୍ଯ୍ୟନ୍ତ ଯୋଉଠି ଆକ୍ସନ ନେଇନାହାନ୍ତି, ଆମର ଉଚିତ ହେଉଛି ପୋଲିସ ଉପରେ କେବେ ବି ମଧ୍ୟ ଆମର ଭରସା ନାହିଁ। ଦୁଇ ଦିନ ବିତିଗଲାଣି 24 ଘଣ୍ଟା, କିନ୍ତୁ ଏପର୍ଯ୍ୟନ୍ତ କିଛି ଇଏ ହେଇନାହିଁ। ଧର୍ମଶାଳାରେ ଚାଲିଛି ଅନ୍ଧାରୀ ଶାସନ, ପୋଲିସ ସାଜିଛି ସଖୀ କଣ୍ଠେଇ। BJD ନେତାଙ୍କ ନିର୍ଦ୍ଦେଶରେ ପୋଲିସ ହେଉଛି ଉଠବସ୍, ଆଉ ଧର୍ମଶାଳା ଥାନା ହୋଇଛି ପାର୍ଟି ଅଫିସ। ଏପରି ସାଂଘାତିକ ଅଭିଯୋଗ ଆସିଛି ପୋଲିସ ନାଁରେ, ଆଉ ବିଧାୟକଙ୍କ ନାଁରେ ଏତଲା ଦାୟର ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ଆମେ ତ କ୍ୱେଶ୍ଚନ ଥିଲା ଆଜ୍ଞା, ଆମେ ତ FIR ଦେଇଛୁ, ଆମେ ବିଫୋର 24 ଆୱାର୍ସ ପୂର୍ବରୁ ଆମେ ଦେଇଛୁ। ଆପଣ କୋଉ ହିସାବରେ ଆପଣ ମାମଲା ରୁଜୁ କଲେ? ଆଉ ଯଦି ମାମଲା ରୁଜୁ କରୁଛନ୍ତି ଆମ FIR ଆଧାରରେ ବି ଆପଣ ତଦନ୍ତ କରନ୍ତୁ, କିନ୍ତୁ ସେ ସେଟାକୁ କହିଲେ ନାହିଁ, ଏଇଟା ଷ୍ଟେସନ ଡାଇରୀ ହେବ, କିନ୍ତୁ ଏ ଆଧାରରେ ମାମଲା ରୁଜୁ କଲେ ତଦନ୍ତ ଦିଗହରା ହେବ ବୋଲି କହିଥିଲେ ଆମକୁ, ବା ତଦନ୍ତ ଠିକ୍ ଭାବରେ ହେଇପାରିବ ବୋଲି ଆମକୁ କହିଥିଲେ। କହିବା ପାଇଁ ଚାହୁଁଛି, ଯଦି ତାଙ୍କ ସ୍ତ୍ରୀ ଏକ ଅଭିଯୋଗ ଦାଖଲ କରିବା ପାଇଁ ଯାଇଥିବେ ବା ଦାଖଲ କରିଥିବେ, ଯଦି ଗ୍ରହଣ କରାନଯାଏ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହୁଛି, ମୁଁ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି, ମୁଁ ନିଶ୍ଚୟ ଉଦ୍ୟମ କରିବି ଏବଂ ମୁଁ ଏଥିପାଇଁ ମଧ୍ୟ ଧର୍ମଶାଳା ଥାନାକୁ ଯିବି ଏବଂ ଉଦ୍ୟମ କରିବି ତାଙ୍କର ଅଭିଯୋଗ ଗ୍ରହଣ କରିବା ପାଇଁ। କଲେ ନାହିଁ, ଘଟଣା ହେଉଛି ସେତେବେଳକୁ ତା ମାନେ ଏତଲା ରୁଜୁ ହୋଇନଥିଲା, ଯେତେବେଳେ ଇଏ ଯେଉଁ ଅଭିଯୋଗଟି ମାନେ ବାଢ଼ିଛନ୍ତି ତାଙ୍କର ପତ୍ନୀ, ଯେ ବିଧାୟକଙ୍କର ଧର୍ମଶାଳା ବିଧାୟକର ଯେତେବେଳେ ସମ୍ପୃକ୍ତି ଅଛି ବା ଷଡ଼ଯନ୍ତ୍ର ଅଛି ବୋଲି ଯେତେବେଳେ ପଢ଼ିଛନ୍ତି ମାନେ ପୋଲିସ ବାବୁ ମାନେ ପଢ଼ିଛନ୍ତି, ସିଏ ଟିକେ ଦୁର୍ବଳତା ପ୍ରକାଶ କରିଛନ୍ତି ଶାସକ ଦଳ ପ୍ରତି, ଯେ ଏଇଟା ଯଦି ମାମଲା ରୁଜୁ ହେଇଯାଏ, ଯେମିତି ଆପଣଙ୍କର ମହାଙ୍ଗାରେ ବିଧାୟକଙ୍କ ନାଁରେ ବା ମନ୍ତ୍ରୀଙ୍କ ନାଁରେ ଏତେଲା ରୁଜୁ ହେଇଗଲା ପରେ 13 ନମ୍ବର ମୁଦାଲା ସେ ହେଇଗଲେ, ସରକାର ଯେତେବେଳେ ଅଡ଼ୁଆରେ ପଡ଼ିଲେ ପୁଣି ସରକାର ଅଡ଼ୁଆରେ ପଡ଼ିବେ, ତେଣୁ ତାଙ୍କୁ ଏସ୍କେପ୍ କରିବା ପାଇଁ, ବିଧାୟକକୁ ବଞ୍ଚାଇବା ପାଇଁ, ତେଣୁ ପୋଲିସ ବାବୁ କ'ଣ କଲେ, ଗୋଟେ ପୁଣି ଗୋଟେ ମାନେ ପରବର୍ତ୍ତୀ ସମୟରେ କରିଛନ୍ତି, ଆଙ୍କଠାରୁ ଗ୍ରହଣ କଲାପରେ ପଢ଼ିଲା ପରେ ଷ୍ଟଡି କଲାପରେ କେବଳ ବିଧାୟକକୁ ବଞ୍ଚାଇବା ପାଇଁ ମାମଲାଟି ରୁଜୁ କରିଛନ୍ତି ପିଛିଲା ସମୟ ପକାଇକରି। ତେଣୁ ଏଠି ପୋଲିସ ଗୋଟେ ଚଞ୍ଚକତା କରିଛି, ତେଣୁ ପୋଲିସ ବିଧାୟକ ମଚାଇବା ପାଇଁ କ'ଣ ପାଇଁ ଆଗ୍ରହ ପ୍ରକାଶ କରିଛି? ବିଧାୟକ ସାଂସଦ ହେଲେ ଯେ ଅପରାଧିକ ଷଡ଼ଯନ୍ତ୍ର କରିବେ ନାହିଁ, ଇଏ କେଉଁ ମାନେ ଆଇନରେ ଲିପିବଦ୍ଧ ହୋଇକି ଅଛି? ଲୁଟ୍ କେଳେଙ୍କାରୀର ଗନ୍ତାଘର ପାଲଟିଛି ଧର୍ମଶାଳା, ଲୋକ ପ୍ରତିନିଧି ମାଫିଆ ଓ ପ୍ରଶାସନର ହୋଇଛି ଅଘୋଷିତ ମେଳି, ରାଜ୍ୟ ରାଜକୋଷରେ ଲାଗିଛି ଚୂନ, ଆଉ ମାଲେମାଲ ହେଉଛନ୍ତି ଦଲାଲ, ଆଉ ଦଲାଲଙ୍କ ବିରୋଧରେ ମୁହଁ ଖୋଲିଲେ ହେଉଛି ବୋମା ମାଡ଼। କାହିଁକି ଅଶାନ୍ତ ହେଉଛି ଧର୍ମଶାଳା? ଆଉ ଅଶାନ୍ତର ଖଳନାୟକଙ୍କୁ ଛୁଇଁପାରିବ ତ ଯାଜପୁର ପୋଲିସ? ଏହାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।